ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ଛାତ ଉପରକୁ ଗଲାବେଳକୁ ଦେଖିଲି ସେ କେତେ ସୁନ୍ଦର ଡାଲିଆ ସବୁ ଫୁଟିଛି। ଡାଲିଆ ପରେ ଦେଖିଲି ସେବତୀ ଗୁଡ଼ା ପୁରା ବଡ଼ ବଡ଼ ସାଇଜ୍ ହେଇକି ହେଇଛି। ଆଉ ସକାଳୁ ସୂର୍ଯ୍ୟଙ୍କ କିରଣ କେତେ ହାଲକା କୁହୁଡ଼ିରେ ଦିଶୁଛି। ସେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ଫୁଲରେ ପଡ଼ୁଛି, ଫୁଲ ଆହୁରି ସତେଜ ଦିଶୁଛି। ସକାଳୁ ସକାଳୁ ବଗିଚାରେ ବୁଲିବାର ମଜା ଗୋଟେ ଅଲଗା। ତେଣୁ ମୁଁ ସକାଳୁ ଫୁଲ ତୋଳିବା ବାହାନାରେ ଟିକେ ଛାତରେ ବୁଲି ଆସେ। ଛାତରେ ବୁଲି ଆସିଲେ ଟିକେ ଦିନଟା ପୁରା ଫ୍ରେଶ୍ ଲାଗେ। ଆପଣ ଗଛଟେ ଲଗେଇବେ, ତା ଦେହରେ ଟିକେ ଫୁଲ ଫୁଟିଥିବ, ଫୁଲ ପାଖରେ ଟିକେ ବୁଲି ଆସିଲେ ମନ କେତେ ହାଲକା ହେଇଯିବ କହିଲେ? ଦେଖନ୍ତୁ, ମୁଁ ଏମିତି ସବୁବେଳେ, ମୋର ଗଛଟା ଗୋଟେ ୱିକନେସ୍। ଗଛ ଲଗେଇବି, ଗଛରେ ପାଣି ଦେବି, ସେଥିରେ ମୋର ବି ଟାଇମ୍ ପାସ୍ ହେଇଯାଉଛି ଆଉ କିଛି ଟେନସନ୍ ବି ଆସୁନି ମନକୁ। ଆପଣ ଯେତେବେଳେ ନିହାତି ବୋର୍ ହେବେ, ଫୁଲ ଗଛ ପାଖରେ ଟିକେ ବୁଲି ଆସିବେ, ମାଇଣ୍ଡ ଫ୍ରେଶ୍ ହେଇଯିବ। ସେଥିପାଇଁ ଫୁଲ ଗଛ ହେଉ କି ଯେକୌଣସି ଫଳ ଗଛ ହେଉ, ଗଛଟେ ଲଗେଇଲେ ତାକୁ ଛୁଆ ଭଳିଆ ଯତ୍ନ କଲେ କେତେ ଖୁସି ଲାଗିବ। ତେଣୁ ସମସ୍ତେ ଫୁଲ ଗଛ ହେଉ କି ଫଳ ଗଛ ହେଉ, ନିହାତି ଲଗାନ୍ତୁ।